हेलो फ्रेंड्स, जय जगन्नाथ। ओडिया सुख संसार चैनल को आपण को बहुत बहुत स्वागत। आज आम जानवा तुला राशि एप्रिल 2021 किपर कटिव, कौन रही आपण मस के रही शुभ केते रही लाभ से सब जानवा आज आम वीडियो माध्यम रे। तो जो मैंने भी तुला राशि वाले आम चैनल को नुआ आई चैनल को सब्सक्राइब करूँ। भिडियोटी जदि आप पसंद आसते तेल भिडियोटी को निश्चय गोटे लाइक करूँ। तुला राशि वाले मानकर एप्रिल तुला राशि वाला मानकर एप्रिल 2021 के कौन रही वीडियो रे मु आपन को जणेबी क्यों स्थान रे आपन को लाभ रही क्यों स्थान रे सतर्क ही रहबा को पड़िबो ताहा मु एही वीडियो रे मध्य जणेबी। आपनकर करियर, व्यवसाय, स्वास्थ्य, प्रेम, वैवाहिक जीवन किपरि रहिबो से सब जानिबा आज आमे एही वीडियो रे। सर्वप्रथमे ग्रहर चलन जाणिनेबा। आपणकर राशि स्वामी होउछन्ति स्वयं शुक्र। सूर्य, बुध, शुक्र आपणकर षष्ठ घरे विराजित अछन्ति। 15 एप्रिल परे एही तीन ग्रह राशि परिवर्तन हेबो एवं ताहा सप्तम घर को विराजित होइजिबे। गुरु शनि चतुर्थ घरे रहिबे। एप्रिल 5 परे गुरु राशि परिवर्तन करिजिबे, कुंभ राशि को प्रवेश करिजिबे, तो आपणकर पंचम घरे विराजित हेबे। धनर घरे केतु रहिबे आपणकर। राहु मंगल 13 अप्रैल जाए अष्टम घरे रहिबे, तापर मंगल ग्रह राशि परिवर्तन करिजिबे, माने 13 अप्रैल रे मंगल ग्रह राशि परिवर्तन करिजिबे। तो एहा रहले ग्रहंकर चलन। तो सर्वप्रथमे आम जाणिनेबा आपण करियर विषय केमिति रहिबा आपणकर एही एप्रिल 2021 रो करियर। राशि दशम घर को करियर घर कहा जाय थे। शनि देवंक सृष्टि आपणकर दशम घरे पडुछि। प्रथमे आपणकर मन शांति रहिबो एही मास, किछि भी काम को आपण आनंद और उत्साह सह करिबे, टेंशन रे कोनोसी भी काम करिबे नाही। आपण को कौनसी भी काम जदि दिजिव आपण पूरा आनंद उत्साह सहित करिवे, कारण यही मास आपणकर मन शांति रहिबो। दशम घरे शनिदेव सुदृष्टि पड़ा जो आपण मन सब शांत ही रहिबो। यही मास आपणकर इच्छा शक्ति, मनर शक्ति बढ़िबो, किछि भी काम करने को आपणकर इच्छा बढ़िबो एवं आपण गोटे परे गोटे काम कर चली जिवे। जेमिति कि यही मास प्रत्येक काम को आपण आनंद सह करिबे एवं सफलता मध्य पाइबे। भाग्यर घरे थिबा गुरुदेव आपणकर भाग्य को उज्जवल करिबे, भाग्य पूरा साथ देबा आपणकर। जिते परिश्रम कले जदि भाग्य साथ दउनथला किंतु यही मास आपणकर भाग्य पूरा फुल साथ देबा, जेहेतु गुरुदेव आपण को एठी भाग्य उज्जवल करेबे, माने आपणकर भाग्य उज्जवल करेबे गुरुदेव। गुरुदेवंकर आशीर्वाद आपण पाइबे एही मास, जो द्वारा आपणकर भाग्य पूरा साथ देबा। गुरु होउछन्ति वैवाहिक जीवन सुख शांति सौभाग्यदाता। जदि गुरुदेवंकर जदि आशीर्वाद भाग्य उपरे पड़ला तले भाग्य आपणकर पूरा साथ देबा। कृषि क्षेत्र चाष जमी रे काम करथबा व्यवसायी को भल फसल देखा पाइबे। आपणकर फसल भल एवं बहुत ही टंका रोजगार पैसा हबो। कृषि क्षेत्र आपणकर भल चलिबो। बिजनेस जदि करुछंती कोनोसी दुकान रखिछंती तो बिजनेस भी आपणकर जोरजारे चलिबो। नुआ काम जदि आरंभ करबा को चाहूछंती ताहाले एप्रिल मास बहुत ही बढ़िया अटे। आपण एप्रिल मास रे किछि नुआ दुकान बिजनेस किछि भी आरंभ करबा को चाहूछंती तो निश्चय करि पारंती एवं से शुभ फल मिल। आर्थिक स्थिति देखा गले भल रही आर्थिक स्थिति, हाथ को टंका आसीबो सबुदिन आपणकर हाथ को टंका आसीबो एवं रोजगार करिबार नुआ नुआ बाट फिटिबो। एही मास आपणको नुआ नुआ आइडिया आसीबो केमिति रोजगार करिबी, केमिति एक्स्ट्रा इनकम करिबी, सेगुडाकर भल भल बाट मध्ये आपण देखिबाकु पाइबे। आकस्मिक धनर लाभ रहिछि एही मास आपण काहाकु टंका उधार दियंतु नाही। जदि टंका उधार देबे कारण
ଏପ୍ରିଲ 15 ଆଗରୁ ଟଙ୍କା ଉଧାରି ଦିଅନ୍ତୁ ନାହିଁ, ଭଲ ନୁହେଁ ଆପଣଙ୍କ ପାଇଁ, ପଇସା ଆସିବାର ସମ୍ଭାବନା ନଥିବ। ଏହି ମାସ ଯଦି ଆପଣ କାହାକୁ ଟଙ୍କା ଉଧାରି ଦେଉଛନ୍ତି ତ ଭାବି ନିଅନ୍ତୁ 15 ଏପ୍ରିଲ ଆଗରୁ ଯଦି ଦେଉଛନ୍ତି ତ ସେହି ପଇସା ରିଟର୍ଣ୍ଣ ମିଳିବାର ଚାନ୍ସ ବହୁତ କମ୍ ଅଟେ। ପରିବାର କଥା କହିବାକୁ ଗଲେ ପରିବାର ବହୁତ ଭଲରେ ରହିବ, କିଛି ଶୁଭ କାର୍ଯ୍ୟ ହେବ, କିଛି ମାଙ୍ଗଳିକ କାର୍ଯ୍ୟ ହେବ ଯେଉଁଦ୍ୱାରା ଆପଣଙ୍କର ମନ ପ୍ରସନ୍ନ ରହିବ। ନିଜର ଦାୟିତ୍ୱ, ନିଜର କର୍ତ୍ତବ୍ୟ ଆପଣ କରି ଚାଲିବେ। ଆପଣଙ୍କର ଯାହା ବି ଦାୟିତ୍ୱ ଅଛି, ଆପଣଙ୍କର ଯାହା ବି କର୍ତ୍ତବ୍ୟ ଅଛି ତାହା ଆପଣ ଏହି ମାସ କରି ଚାଲିବେ ଏବଂ ଘରେ ଆପଣଙ୍କର ମନ ଶାନ୍ତି ରହିବ, ମନ ପ୍ରସନ୍ନ ରହିବ, କିଛି ଶୁଭ କାମ ହେବ। ଯେମିତି ଆପଣ ଅବିବାହିତ ଯଦି ଅଟନ୍ତି ତ ବିବାହ ଠିକ୍ ହେଇପାରେ, ଯଦି ସନ୍ତାନ ସୁଖ ଚାହୁଁଛନ୍ତି ତ ସନ୍ତାନ ସୁଖ ମିଳିପାରେ, ମାନେ କିଛି ଗୋଟେ ଶୁଭ କାର୍ଯ୍ୟ ନିଶ୍ଚୟ ହେବ ଆପଣଙ୍କର ଘରେ ଏହି ମାସ। ଯଦି ଘରେ ଯଦି ଅଶାନ୍ତି ଯଦି ଲାଗି ରହୁଥିଲା, ବାରମ୍ବାର କଳି ଝଗଡ଼ା ହେଉଥିଲା, ତାହା ମଧ୍ୟ ଦୂର ହେବ ଏହି ମାସ। ଏହି ମାସ ବହୁତ ହିଁ ଶୁଭ ଫଳ ମିଳିବ ଆପଣଙ୍କୁ। ଘରେ ଯାହା ବି କରୁଛନ୍ତି କିମ୍ବା କହୁଛନ୍ତି ଭାବି ଚିନ୍ତି କୁହନ୍ତୁ, କରନ୍ତୁ, କାରଣ ସବୁକିଛି ଭଲ ଅଛି, ମନ ପ୍ରସନ୍ନ ରହିଛି। ରାହୁ ମଙ୍ଗଳ ଏକ ସାଙ୍ଗରେ ରହିବା ଏହାର ଖରାପ ପ୍ରଭାବ ସିଧା ଆପଣଙ୍କ ବାଣୀ ଉପରେ ପଡ଼ୁଛି। ତେଣୁ ଘରେ ଯାହା ବି କହୁଛନ୍ତି କିମ୍ବା କରୁଛନ୍ତି, କିଛି ବି ଡିସିସନ୍ ନେବାକୁ ଚାହୁଁଛନ୍ତି, ସେଇଟା ଭଲ କି ଖରାପ ଆପଣ ପ୍ରଥମେ ଭାବନ୍ତୁ ଏବଂ ଭାବି ଚିନ୍ତି କଥା କୁହନ୍ତୁ, କାରଣ ରାହୁ ମଙ୍ଗଳ ଏକସାଥେ ରହିବା ତା'ର ଖରାପ ପ୍ରଭାବ ଆପଣଙ୍କ ବାଣୀ ଉପରେ ପଡ଼ୁଛି। ସ୍ୱାସ୍ଥ୍ୟର କଥା କହିବାକୁ ଗଲେ ମଧ୍ୟମ ଧରଣର ଅଛି ଆପଣଙ୍କ ସ୍ୱାସ୍ଥ୍ୟ। ଆପଣଙ୍କୁ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ, ଯାହା ବି ଥଣ୍ଡା ଖାସ ଜ୍ୱର ହଠାତ୍ ଆପଣଙ୍କୁ ଯେମିତି ଛୁଇଁ ପାରିବ ନାହିଁ, ସେଥିପାଇଁ ଆପଣଙ୍କୁ ଇମ୍ୟୁନିଟି ସିଷ୍ଟମ୍ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ଆପଣ ସବୁଦିନେ ୟୋଗା କରନ୍ତୁ, ୱାକ୍ କରନ୍ତୁ। ଆପଣଙ୍କ ଦେହ ଭଲ ଅଛି କହିକି ଆପଣ କେୟାରଲେସ୍ ରୁହନ୍ତୁ ନାହିଁ, ଛୋଟ ଛୋଟ ବୀମାରୀ କିଛି ହେବନି କହିକି ବି ସେମିତି କେୟାରଲେସ୍ ରୁହନ୍ତୁ ନାହିଁ। ଆପଣଙ୍କୁ ନିହାତି ଆପଣଙ୍କ ଦେହକୁ କେୟାର କରିବାକୁ ହିଁ ପଡ଼ିବ। ପ୍ରେମର କଥା ଯଦି କହିବାକୁ ଗଲେ ନିଜ ପାର୍ଟନର ଆପଣଙ୍କର ସବୁ ଇଚ୍ଛା ପୂରଣ କରିବେ, ମାନେ ଆପଣଙ୍କର ଯିଏ କି BF ଯିଏ ବି ଅଟନ୍ତି, ଆପଣଙ୍କ ପାର୍ଟନର ଆପଣଙ୍କର ସବୁ ଇଚ୍ଛା ପୂରଣ କରିବେ ଏବଂ ଆପଣଙ୍କର ଲଭ୍ ଲାଇଫ୍ ବହୁତ ହିଁ ମଧୁର ରହିବ ଏହି ଏପ୍ରିଲ ମାସ। ଦାମ୍ପତ୍ୟ ଜୀବନ ଯଦି କଥା କହିବାକୁ ଗଲେ ଦାମ୍ପତ୍ୟ ଜୀବନର କଥା କହିବାକୁ ଗଲେ 15 ଅପ୍ରେଲ ପରେ ଟିକେ ଗଡ଼ବଡ଼ ଦେଖାଯାଇପାରେ, ଯେମିତି କିଛି କଥାକୁ ନେଇ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇପାରେ, ତେଣୁ ଏହା ଉପାୟ ମଧ୍ୟ ରହିଛି, ତେଣୁ ଆପଣ ଚିନ୍ତା କରନ୍ତୁ ନାହିଁ। ଏହି ମାସ ଅବିବାହିତଙ୍କୁ ବିବାହ ଠିକ୍ ହେଇପାରେ, ଭଲ ପ୍ରସ୍ତାବ ଆସିପାରେ ଏବଂ ବିବାହ ପ୍ରସ୍ତାବ ଠିକ୍ ହେଇକି ବିବାହ ମଧ୍ୟ ହେଇପାରେ। ଶିକ୍ଷା କଥା କହିବାକୁ ଗଲେ ଯେଉଁମାନେ ବ୍ୟାଙ୍କ ଓକିଲାତି ଲାଗି ଟ୍ରାଏ କରୁଛନ୍ତି ବା ପଢ଼ୁଛନ୍ତି ସେମାନେ ସଫଳତା ନିଶ୍ଚୟ ପାଇବେ, ବିଦ୍ୟାର୍ଥୀମାନଙ୍କୁ ସଫଳତା ଦେଖିବାକୁ ପାଇବେ ଆପଣ ବିଦ୍ୟାର୍ଥୀମାନେ ସଫଳତାର ବାଟ ଦେଖିବାକୁ ପାଇବେ। ଆଖି ବନ୍ଦ କରି କାହା ଉପରେ ବିଶ୍ୱାସ କରନ୍ତୁ ନାହିଁ ତୁଳା ରାଶି ବାଲେ ଏହି ମାସ। ଟଙ୍କା ପଇସା ମାମଲାରେ ହେଉ, ଯେଉଁ କଥାରେ ବି ହେଉ, ଆଖି ବନ୍ଦ କରି କୌଣସି କଥା ବି ଆପଣ ନିଜର ସିକ୍ରେଟ୍ କଥା ସେୟାର କରନ୍ତୁ ନାହିଁ, ବିଶ୍ୱାସ କରନ୍ତୁ ନାହିଁ ହଠାତ୍ କାହା ଉପରେ। ନିଜର ଦାୟିତ୍ୱ ଅନ୍ୟ କାହାକୁ ଦିଅନ୍ତୁ ନାହିଁ, କୌଣସି ବି କାମ ବି ହେଉ ଆପଣ ନିଜେ କରନ୍ତୁ। ଯଦି ଆପଣ କୌଣସି ଛୋଟିଆ ମୋଟିଆ କାମ ବି ହେଉ ନା କାହିଁ, ନିଜେ କରି ଚାଲନ୍ତୁ, ଏଇ କାମଟା କରିଦେ କହିନା, ନିଜର ଦାୟିତ୍ୱ ଅନ୍ୟ କାହାକୁ ଟୋଟାଲି ଦିଅନ୍ତୁ ନାହିଁ। ଯଦି ଆପଣ ଏମିତି କରିବେ ତ ଆପଣ ଧୋକାରେ ପଡ଼ିପାରନ୍ତି। ଆତ୍ମବିଶ୍ୱାସ ସହ ପ୍ରତ୍ୟେକ କାମ କରନ୍ତୁ, ଯେଉଁ କାମ ବି ଆପଣ ହାତକୁ ନେଉଛନ୍ତି ଗୋଟେ ବିଶ୍ୱାସର ସହ କରନ୍ତୁ ଏବଂ ସେଇ କାମରେ ଫୋକସ୍ ଦିଅନ୍ତୁ, ବିନା ମତଲବରେ ଅନ୍ୟ କଥା ଭାବନ୍ତୁ ନାହିଁ। ନିଜର ଟ୍ୟାଲେଣ୍ଟ ଦେଖାନ୍ତୁ ଏବଂ ବିଶ୍ୱାସର ସହ ସେ କାମ ସାରନ୍ତୁ, ଦେଖିବେ ଆପଣ ସଫଳତା ହିଁ ସଫଳତା ପାଇବେ ଏହି ମାସ। ଆସୁଥିବା ହାତକୁ ଭଲ ସୁଯୋଗ ଛାଡ଼ନ୍ତୁ ନାହିଁ, କାରଣ ଭାଗ୍ୟ ଆପଣଙ୍କର ଫୁଲ୍ ସାଥ୍ ଦେବ ଏହି ମାସ। ଆପଣ ଏତେ ଦିନେ ଯାହା ବି ପରିଶ୍ରମ କରୁଥିଲେ କିଛି ଲାଭ ହେଉନଥିଲା, ସେ କଥା ସବୁ ଭୁଲି ଯାଆନ୍ତୁ। ଏହି ମାସ ଯେତେ ହେଇପାରିବ ପରିଶ୍ରମ କରି ଚାଲନ୍ତୁ, ଆପଣଙ୍କର ସବୁ କାମରେ ଆପଣ ଆଗେଇବେ ଏବଂ ସଫଳତା ହିଁ ସଫଳତା ମିଳିବ ଆପଣଙ୍କୁ। ଯେଉଁମାନେ ବି ଚାକିରି ଖୋଜୁଛନ୍ତି ଏହି ମାସ ନିଶ୍ଚୟ ଚାକିରି ପାଇବେ। ଚାକିରି ପାଇବେ ବୋଲି ତା ବୋଲି ଆପଣ ଘରେ ବସି ରୁହନ୍ତୁ ନାହିଁ, ନିଶ୍ଚୟ ଚାକିରି ଲାଗି ଟ୍ରାଏ କରନ୍ତୁ, କାରଣ ଏଇଟା ଗୋଟେ ଏପ୍ରିଲ ମାସ ତୁଳା ରାଶି ବୋଲି ଆପଣଙ୍କ ପାଇଁ ବହୁତ ହିଁ ଭଲ ମାସ ଅଟେ। ଭାଗ୍ୟ ପୁରା ଫୁଲ୍ ସାଥ୍ ଦେବ,
ଗୁରୁଙ୍କର ଆଶୀର୍ବାଦ ଆପଣଙ୍କ ରାଶି ଉପରେ ପଡ଼ୁଛି। ଗୁରୁ ହେଉଛନ୍ତି ସୌଭାଗ୍ୟର ଦାତା। ଆପଣଙ୍କର ଯଦି ଚାକିରି ହେଉନାହିଁ ତାହେଲେ ଗୁରୁ ଚାକିରି ବି ଦେଇଥାନ୍ତି, ସ୍ୱୟଂ ସୂର୍ଯ୍ୟ ବି ଦେଇଥାନ୍ତି, ବଟ୍ ଗୁରୁଙ୍କର ବି ଏକ ମୁଖ୍ୟ ଭୂମିକା ଥାଏ। ତେଣୁ ଗୁରୁଙ୍କର ଆଶୀର୍ବାଦ ଆପଣଙ୍କର ଏହି ଏପ୍ରିଲ ମାସ ଉପରେ ପଡ଼ୁଛି। ଏହି ଏପ୍ରିଲ ମାସେ ଗୁରୁଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ପଡ଼ୁଛି, ତେଣୁ ଆପଣ ହାତକୁ ଆସ ଭଲ ସୁଯୋଗ ହାତରୁ ହାତ ଛଡ଼ା କରନ୍ତୁ ନାହିଁ। ଏହି ମାସ ଉପାୟ ଅନୁସାରେ କହିବାକୁ ଗଲେ ଗାଈକୁ ରୁଟି ଖାଇବାକୁ ଦିଅନ୍ତୁ ପ୍ରତ୍ୟେକ ଦିନ। ପ୍ରତ୍ୟେକ ଦିନ ଗାଈକୁ ରୁଟି ଖାଇବାକୁ ଦିଅନ୍ତୁ ଏବଂ ଦେଖିବେ ଆପଣଙ୍କର ଚାକିରିରେ ଯଦି କିଛି ବାଧା ଆସୁଛି, ଚାକିରିର ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି କିନ୍ତୁ ଚାକିରି ହୋଇପାରୁନାହିଁ, ସେ ଅସୁବିଧା ମଧ୍ୟ ଦୂର ହେବ। ଆପଣଙ୍କୁ ଏକ ଭଲ ଜବ୍ ଦେଖିବାକୁ ପାଇବେ, ମାନେ ଭଲ ଜବ୍ ଆପଣଙ୍କୁ ମିଳିବ। ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଜଳ ଢାଳନ୍ତୁ, କୌଣସି ଦିନ ବି ସ୍କିପ୍ କରନ୍ତୁ ନାହିଁ। ହଁ, ଯଦି ହେଇପାରେ, ଯଦି ମାସର ଯଦି କିଛି ଅସୁବିଧା ହୁଏ ତାହେଲେ ନିଶ୍ଚୟ ସ୍କିପ୍ କରିପାରିବେ, କିନ୍ତୁ ବିନା ମତଲବରେ ଅଳସୁଆମି କରିକି ସ୍କିପ୍ କରନ୍ତୁ ନାହିଁ। ଏବଂ ପରିବାରର ଯଦି କିଛି ସପୋର୍ଟ ଦରକାର ତାହେଲେ ଆପଣ ନିଶ୍ଚୟ ହେଲ୍ପ କରନ୍ତୁ, ଫ୍ୟାମିଲିକୁ ଟାଇମ୍ ଦିଅନ୍ତୁ ଏବଂ ନିଜର ଯାହା ଦାୟିତ୍ୱ ଅଛି ତାହା ପୂରା କରନ୍ତୁ, ନିଜର କର୍ତ୍ତବ୍ୟ କରିଚାଲନ୍ତୁ ଏବଂ ସବୁବେଳେ ଯାହା ବି କହିବେ ଟିକେ ଭାବିଚିନ୍ତି କହିବେ, କାରଣ ରାହୁ ମଙ୍ଗଳ ଏକସାଥେ ରହିବା ଆପଣଙ୍କ ବାଣୀ ଉପରେ ଏହାର ପ୍ରଭାବ ପଡ଼ୁଛି। ତେଣୁ ଏସବୁ ଛୋଟ ଛୋଟ କଥାକୁ ଯଦି ଆପଣ ଧ୍ୟାନକୁ ନେଇକି ଯଦି କରିବେ ତ ଯାହା ବି ଏପ୍ରିଲ ମାସରେ ଆସିବ ଆପଣଙ୍କ ଜୀବନରେ ବାଧା ବିଘ୍ନ ସବୁ ଦୂର ହେବ, ଆପଣଙ୍କୁ ଏକ ହାପି ଏବଂ ଖୁସି ଲାଇଫ୍ ଆପଣ ଜିଇଁବେ। ଏହି ମାସ ବହୁତ ହିଁ ଭଲ ରହିଛି, ଆଶା କରୁଛି ତୁଳା ରାଶି ବୋଲି ଆପଣଙ୍କ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ, ତା ସହିତ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।